ବଡ଼ ପରଦାକୁ ଆସିବ ଶକ୍ତିମାନ, ଏନେଇ ନିଜ ୟୁଟ୍ୟୁବ୍ ଆକାଉଣ୍ଟରେ ଖୁଲାସା କରିଛନ୍ତି ଶକ୍ତିମାନ ଓରଫ ମୁକେଶ ଖାନା। 90 ଦଶକର ଲୋକପ୍ରିୟ ସିରିଏଲ୍ ଶକ୍ତିମାନର ଏବେ ଫିଲ୍ମ ତିଆରି ହେବାକୁ ଯାଉଛି, ଯେଉଁଥିରେ ପାଖାପାଖି 200-300 କୋଟି ଖର୍ଚ୍ଚ ହେବ ବୋଲି ମୁକେଶ ଖାନା କହିଛନ୍ତି। ତେବେ ଏହି ଫିଲ୍ମ ଅନେକ ଆଗରୁ ତିଆରି ହେବ ବୋଲି ଘୋଷଣା କରାଯାଇଥିଲା, ହେଲେ ଅନେକ କାରଣରୁ ଏହି ଫିଲ୍ମ ତିଆରି ହୋଇପାରିନଥିଲା। ଏହି ଫିଲ୍ମକୁ ସୋନି ପିକ୍ଚର୍ସ ପ୍ରସ୍ତୁତ କରୁଛି। ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହି ଫିଲ୍ମକୁ ପ୍ରସ୍ତୁତ କରାଯାଉଛି ବୋଲି ମୁକେଶ ଖାନା କହିଛନ୍ତି। ଏହି ଫିଲ୍ମ ପାଇଁ ସମସ୍ତ ପ୍ରକାର କାଗଜପତ୍ର ପ୍ରସ୍ତୁତ ସରିଛି, ତେବେ ଏହି ଫିଲ୍ମରେ ସେ ମୁଖ୍ୟ ଭୂମିକାରେ ରହିବେନି ବୋଲି ସ୍ପଷ୍ଟ କରିଛନ୍ତି। ଶକ୍ତିମାନ ଫିଲ୍ମରେ ହିରୋ ରଣବୀର ସିଂ ହେବେ ବୋଲି ଆଶା କରାଯାଉଛି, କିନ୍ତୁ ଏ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଖୁବ୍ ଶୀଘ୍ର ଏହି ଫିଲ୍ମ ବଡ଼ପରଦାକୁ ଆସିବ ବୋଲି କହିଛନ୍ତି ମୁକେଶ ଖାନା। ତେବେ ମୁକେଶ ଖାନା କୌଣସି ଏକ ଭୂମିକାରେ ଏହି ଫିଲ୍ମରେ ଆସିପାରନ୍ତି ବୋଲି ସୂଚନା ଦେଇଛନ୍ତି, ଯାହାକୁ ନେଇ ତାଙ୍କ ଫ୍ୟାନ୍ମାନେ ବେଶ୍ ଉତ୍ସାହିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍କସ୍ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଥୋ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।